ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ବନେଇବା ଚାଲନ୍ତୁ ମାଛ ଝୋଳ। ଦେଶୀ ଘରୋଇ ଷ୍ଟାଇଲରେ ବନେଇବା ମାଛ ଝୋଳ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହଳଦୀ ଲୁଣ ଦେଇକି ମାଛକୁ ମ୍ୟାରିନେଟ୍ କରିନେବା। ଏହିପରି ଭାବରେ ଗୋଳେଇ ନେବା ମାଛକୁ। କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲେ ମାଛ ପକାଇଦେବା। ମାଛକୁ ଏମିତି ଗୋଟେ ଗୋଟେ ଓଲଟେଇ ଓଲଟେଇ ଭଲ ଭାବେ ଭାଜି ନେବା। ମାଛର କଲର୍ ଆସିଗଲାଣି, ମାଛ ଭାଜି ବି ଗଲାଣି। ଏବେ ମାଛକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ମାଛକୁ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେଇ ତେଲରେ ଆଳୁକୁ ଭାଜିବା। ଆଳୁ ପକାଇଦେଲି। କିଛି ସମୟ ଫ୍ରାଏ କରିବା ଆଳୁକୁ। ଆଳୁ ଏବେ ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ସେଇ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଲି ଆଳୁକୁ। ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ଅଦା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା ମସଲାକୁ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ଏବେ କଡ଼େଇରେ ତେଲ ଦେଇଦେବା ମାଛ ଝୋଳ କରିବା ପାଇଁ। ତାପରେ ତେଜପତ୍ର ଦେଇଦେବା, ପିଆଜ ଦେଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ପିଆଜକୁ ଭାଜିବା। ପିଆଜର କଲର୍ ଆସିଗଲାଣି, ହାଲକା ଫ୍ରାଏ ବି ହେଇଗଲାଣି। ଏବେ ପିଆଜ ଦେଖନ୍ତୁ, ଆମର ହେଇଗଲା। ଏବେ ବିଲାତି ପକାଇଦେବା। ବିଲାତି ସିଝିବା ପାଇଁ ହାଲକା ଲୁଣ ପକାଇଦେବା। ଲୁଣ ପକାଇଲେ ବିଲାତି ଜଲ୍ଦି ସିଝିଯିବ। ତ ପିଆଜ ସହିତ ବିଲାତି ମିଶିବା ପର୍ଯ୍ୟନ୍ତ କଷିବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ତାପରେ 5 ମିନିଟ୍ କଷିବା, ଭଲ ଭାବେ କଷିବା ମସଲାକୁ। ମସଲା ଏବେ ହାଲକା କଷି ଆସିଲାଣି। ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ଧନିଆ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି, କଲର୍ ଲଙ୍କା ଗୁଣ୍ଡ, ଟିକେ ରାଗ ହେବା ପାଇଁ ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଝୋଳ ଅନୁସାରେ ଲୁଣ ଦେଇଦେବା। ମସଲାକୁ କିଛି ସମୟ ପାଇଁ ଏଇ ଭାବେ କଷି ନେବା। ମସଲା ନ ପୋଡ଼ିବା ପାଇଁ ଅଳ୍ପ ପାଣି ଦେଇଦେବା। ମସଲାରେ ଫ୍ରାଏ ଆଳୁକୁ ପକାଇଦେବା। ଆଳୁକୁ କିଛି ସମୟ ପାଇଁ ହାଲକା କଷି ନେବା। ତାପରେ ଝୋଳ ଅନୁସାରେ ପାଣି ଦେଇଦେବା। ପାଣି ଫୁଟିଗଲେ ମାଛ ପକାଇବା। ଏବେ ଝୋଳ ଫୁଟିଗଲାଣି। ଏବେ ଭାଜି ରଖିଥିବା ମାଛକୁ ପକାଇଦେବା। ଆଉ ମୋତେ ତ ମୁଣ୍ଡ ମାଛ ଖାଇବା ପାଇଁ, ସାଙ୍ଗମାନେ, ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ପିସ୍ଟା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏବେ ଝୋଳ ଫୁଟିଗଲାଣି। ଏବେ ଗରମ ମସଲା ପକାଇଦେବା। ମାଛ ଝୋଳ ରେଡ଼ି ହେଇଗଲା। ଏବେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇଦେବା। ଆସିଗଲା ମାଛ ଝୋଳ, ଖାଇକି ଟେଷ୍ଟ କରିବା। ପୁରା ଟେଷ୍ଟି ଅଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ମାଛ ଝୋଳ କେମିତି test. Please subscribe my channel.